ଭିଜିଲାନ୍ସ ଜାଲରେ କେନ୍ଦୁଝର ସଦର ତହସିଲର ରେଭିନ୍ୟୁ ସୁପରଭାଇଜର 20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ କେନ୍ଦୁଝର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ହୃଦାନନ୍ଦ ସାହୁ। ମ୍ୟୁଟେସନ୍ କେସ୍ର ଫିଲ୍ଡ ଭେରିଫିକେସନ୍ କରି ତହସିଲଦାରଙ୍କୁ ରିପୋର୍ଟ ଦେବା ପାଇଁ ଲାଞ୍ଚ ନେବା ବେଳେ ହୃଦାନନ୍ଦଙ୍କୁ ଗିରଫ କରିଛି ଭିଜିଲାନ୍ସ। ଘଟଣାରେ ଆଉ କିଏ ସମ୍ପୃକ୍ତ ଅଛନ୍ତି ନା ନାହିଁ ତାର ତଦନ୍ତ ଚାଲିଛି। ଭିଜିଲାନ୍ସ ଏସ୍ପି ବାଲେଶ୍ୱରଙ୍କୁ ଆମ ମାଧ୍ୟମରେ ରିପୋର୍ଟ କଲେ। ଅଫିସରେ ହୃଦାନନ୍ଦ ସାହୁ ସୁପରଭାଇଜର ହରି ସାହୁଙ୍କ ଠାରୁ ଦାବି କରିଥିବା 20,000 ଟଙ୍କା ଲାଞ୍ଚ ଗ୍ରହଣ କରୁଥିଲା ବେଳେ ରେଡ଼୍ ହ୍ୟାଣ୍ଡରେ ଧରାହେଲେ। ତାଙ୍କର ହାତ ଧୁଆ ହେଲା, ସେ ବି ପଜିଟିଭ ରିଆକ୍ସନ୍ ଆସିଲା, ସେ ଟଙ୍କା ବି ତାଙ୍କ ପାଖରୁ ତାଙ୍କ ପଜିସନ୍ ରିକଭରି ହେଲା।